ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀରେ ଥାର୍ଡ ଲାଙ୍ଗୁଏଜ ଭାବେ ରିଟେଲ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ଦଶମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ପଣ୍ୟ ଦ୍ରବ୍ୟ ଓ ନଗଦ ପରିଚାଳନା ବହିର ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟ ପରିଚାଳନା ବିଷୟର ୟୁନିଟ୍ 3 ଗ୍ରାହକଙ୍କ ବୟସ ଅନୁସାରେ ଖୁଚୁରା ବ୍ୟବସାୟ କଳା ସମ୍ପର୍କରେ ପଢିବା। ବଡି ଲାଙ୍ଗୁଏଜ ବା ଶାରୀରିକ ଭାବଭଙ୍ଗୀ ଦ୍ୱାରା ଭାବର ଆଦାନ ପ୍ରଦାନ। ଭାବ ଓ ସୂଚନାର ଆଦାନ ପ୍ରଦାନ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ଉଚ୍ଚାରଣ ବା ମୌଖିକ ଓ ଅନ୍ୟଟି ଶରୀରର ଅଙ୍ଗଭଙ୍ଗୀ ମାଧ୍ୟମରେ ବା ଅଣମୌଖିକ। ଶରୀରର ଅଙ୍ଗଭଙ୍ଗୀ, ହସ୍ତପଦ ଚାଳନା ଓ ମୁହଁର ଭାବଭଙ୍ଗୀ ଇତ୍ୟାଦି ଦ୍ୱାରା ଭାବର ଆଦାନ ପ୍ରଦାନ ଅଣମୌଖିକ ପର୍ଯ୍ୟାୟର ହୋଇଥାଏ। ଶରୀରର ଅଙ୍ଗଭଙ୍ଗୀ ବା ବଡି ଲାଙ୍ଗୁଏଜ ସାଧାରଣତଃ ନିମ୍ନ ପ୍ରକାର ହୋଇଥାଏ: ଅଙ୍ଗଭଙ୍ଗୀ, ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ଚକ୍ଷୁ ବା ଚାହାଣୀ, ମୁଖମଣ୍ଡଳର ଅଭିବୃଦ୍ଧି ବା ମୁଦ୍ରା। ଗ୍ରାହକଙ୍କ ସହ କଥାବାର୍ତ୍ତା ହେଲା ବେଳେ ସେମାନଙ୍କ ଶରୀରର ଭାଷାକୁ ଉପଲବ୍ଧି କରିବାର କଳା ଏକାନ୍ତ ଆବଶ୍ୟକ। ସେମାନଙ୍କ ଭାବଭଙ୍ଗୀ ଦେଖି ସେଲ୍ସ ପର୍ସନ ବା ବିକ୍ରେତା ନିଜ ପ୍ରଶ୍ନ ବା ମତାମତ ପ୍ରସ୍ତୁତ କରିବା ଉଚିତ। ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିବା। ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କୁ ରିଟେଲ ଷ୍ଟୋର ପ୍ରତି ଆକୃଷ୍ଟ କରିବା ବ୍ୟବସାୟ ଅଭିବୃଦ୍ଧି ପାଇଁ ଅପରିହାର୍ଯ୍ୟ। ତେଣୁ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବିଭିନ୍ନ ଉପାୟରେ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ରିଟେଲ ଷ୍ଟୋରର ବାହ୍ୟ ଚାକଚକ୍ୟ, ଆଭ୍ୟନ୍ତରୀଣ ସାଜସଜ୍ଜା, ବିଭିନ୍ନ ରଙ୍ଗର ଲାଇଟ୍ ବ୍ୟବସ୍ଥା, ସୁନ୍ଦର ସାଇନବୋର୍ଡ, ପ୍ରଚାର ପତ୍ର ଓ ବିଜ୍ଞାପନ ଇତ୍ୟାଦି ଦ୍ୱାରା ଗ୍ରାହକଙ୍କୁ ଆକୃଷ୍ଟ କରାଯାଇଥାଏ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅନ୍ୟ କେତେକ ଉପାୟ ହେଲା ପଣ୍ୟଦ୍ରବ୍ୟ, ପ୍ରବେଶ ପଥରେ ପଣ୍ୟଦ୍ରବ୍ୟର ପ୍ରଦର୍ଶନ, ରିହାତି, ଉପହାର, ପଣ୍ୟଦ୍ରବ୍ୟର ସୁନ୍ଦର ପ୍ରଦର୍ଶନ, ମ୍ୟାନିକୁଇନ୍ ବା ମନୁଷ୍ୟକୃତି ମଡେଲ, ପାରିପାର୍ଶ୍ୱିକ ବ୍ୟବସ୍ଥା, ସ୍ୱଚ୍ଛତା, ସାଜସଜ୍ଜା ଇତ୍ୟାଦି। ରିଟେଲ ଷ୍ଟୋରର ଆଭ୍ୟନ୍ତରୀଣ ପରିବେଶ ଗଠନ କରିବାରେ ତିନି ଜଣଙ୍କ ଅବଦାନ ରହିଥାଏ। ପ୍ରଥମଟି ଗ୍ରାହକ, ଦ୍ୱିତୀୟଟି ପଣ୍ୟଦ୍ରବ୍ୟ ଓ ତୃତୀୟଟି ପ୍ରତିଷ୍ଠାନର କର୍ମଚାରୀ ଓ ସେଲ୍ସ ପର୍ସନ। ଗ୍ରାହକଙ୍କ ନିକଟବର୍ତ୍ତୀ ହେବାର କୌଶଳ। ଗ୍ରାହକଙ୍କୁ ଉପଯୁକ୍ତ ବ୍ୟବହାର ନିମ୍ନମତ ହେବା ଉଚିତ। ଅଣମୌଖିକ ସ୍ୱାଗତ ଓ ପ୍ରାରମ୍ଭିକ କଥାବାର୍ତ୍ତା, ପଣ୍ୟଦ୍ରବ୍ୟର ପ୍ରଦର୍ଶନ, ସାମଗ୍ରୀର ବିଶେଷ ଗୁଣର ବର୍ଣ୍ଣନା ଓ ପ୍ରଦର୍ଶନ, ଗ୍ରାହକ ଲାଭ ଯୋଜନା ଉପସ୍ଥାପନା କରିବା, ଧନ୍ୟବାଦ ଦେବା ଓ କ୍ରୟ ପରବର୍ତ୍ତୀ ସେବା ପ୍ରଦାନ ବିଷୟରେ ଗ୍ରାହକଙ୍କୁ ପ୍ରତିଶ୍ରୁତି ପ୍ରଦାନ। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାରେ କେତେକ ସାଧାରଣ ତ୍ରୁଟି। ଯେକୌଣସି ବ୍ୟବସାୟ ପାଇଁ ଗ୍ରାହକ ହେଉଛି ମୁଖ୍ୟ ଆକର୍ଷଣ। ଆଜିର ପ୍ରତିଦ୍ୱନ୍ଦିତାମୂଳକ ବଜାରରେ ଗ୍ରାହକ ସନ୍ତୁଷ୍ଟି ଓ ଗ୍ରାହକଙ୍କ ଆନୁଗତ୍ୟ ହାସଲ କରିବା ଏକ ପ୍ରମୁଖ କାର୍ଯ୍ୟଧାରାରେ ପରିଣତ ହୋଇଛି। କିନ୍ତୁ ବେଳେବେଳେ ଦେଖାଯାଏ, କିଛି ସାମାନ୍ୟ ତ୍ରୁଟି ପାଇଁ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ସେଥିପ୍ରତି ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ସେଲ୍ସ ପର୍ସନ ଦ୍ୱାରା ବେଳେବେଳେ କରାଯାଇଥିବା କେତେକ ସାଧାରଣ ତ୍ରୁଟି ଗୁଡ଼ିକ ହେଲା ଅତ୍ୟଧିକ ବ୍ୟଗ୍ରତା, ଗ୍ରାହକଙ୍କୁ ଯଥେଷ୍ଟ ସମୟ ନ ଦେଇ ତାଙ୍କ ଆବଶ୍ୟକତା ସମ୍ପୂର୍ଣ୍ଣ ଭାବେ ନ ବୁଝି ବିକ୍ରି କରିବାର ଉଦ୍ୟମ, ଗ୍ରାହକ ସହ ଚକ୍ଷୁ ନ ମିଳାଇ କଥାବାର୍ତ୍ତା କରିବା। ଏହା ଏକ ଗୁରୁତର ତ୍ରୁଟି। ଏହା ଫଳରେ ଗ୍ରାହକ ଅପମାନିତ ବୋଧ କରେ। ଚାଲାକ ଭାବେ ମନ୍ତବ୍ୟ ଦେବା, ଯାହା ଗ୍ରାହକ ମନରେ ଏକ ନକାରାତ୍ମକ ଭାବ ସୃଷ୍ଟି କରେ। ଅତି ଧୀର ସ୍ୱରରେ ବା ଅତି ବଡ଼ ପାଟିରେ କଥା ହେବା, ଗ୍ରାହକ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ନ ଦେବା, ଗମ୍ଭୀର ମୁଦ୍ରାରେ କଥାବାର୍ତ୍ତା ହେବା। ସଫଳତାର ସହ ବିକ୍ରୟ ପ୍ରକ୍ରିୟାକୁ ଶେଷ କରିବା। ବିକ୍ରୟ ପ୍ରକ୍ରିୟାର ପରିସମାପ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଜଣେ ସେଲ୍ସ ପର୍ସନ ବା ସାମଗ୍ରୀ ବିକିବା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରୁ ହିଁ ବିକ୍ରେତାର ଦକ୍ଷତା ଜଣାପଡ଼େ। ଗ୍ରାହକଙ୍କୁ ନିଜ ପକ୍ଷକୁ ଆଣି ନିଜ ଜିନିଷ ବିକ୍ରି କରିବାର କଳା ଏହାଦ୍ୱାରା ପ୍ରମାଣିତ ହୋଇଥାଏ। ବିକ୍ରୟ ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟ ବା କ୍ଲୋଜିଂ ନିମ୍ନଲିଖିତ ଉପାୟରେ କରାଯାଇପାରେ: ଅର୍ଥ ଓ ସାମଗ୍ରୀର ଆଦାନ ପ୍ରଦାନ, ବିକ୍ରୟ ସମ୍ପର୍କିତ କାଗଜପତ୍ରରେ ଦସ୍ତଖତ କରିବା, ଗ୍ରାହକଙ୍କ ସହ ସାମଗ୍ରୀ ଓ ଏହାର ମୂଲ୍ୟ ତଥା ବିକ୍ରି ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା କରି ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ଏବଂ ପରିଶେଷରେ ସଫଳତାର ସହ ତାଙ୍କୁ ସାମଗ୍ରୀ ବିକ୍ରି କରିବା। ସଫଳତାର ସହ ଗ୍ରାହକଙ୍କୁ ପ୍ରଭାବିତ କରି ଜିନିଷ ବିକ୍ରି କରିବା ଏକ କଳା। ସମସ୍ତ ସେଲ୍ସ ପର୍ସନ ବା ବିକ୍ରୟ ଦାୟିତ୍ୱରେ ଥିବା ପଦାଧିକାରୀ ଏହି କଳା ହାସଲ କରିବା ଆବଶ୍ୟକ। କ୍ଲୋଜିଂ ବା ବିକ୍ରୟ ପ୍ରକ୍ରିୟାକୁ ସଫଳତାର ସହ ଶେଷ କରିବାର ନିୟମ। କୌଣସି ଗୋଟିଏ ଖେଳରେ ଯେପରି କିଛି ନିୟମ ରହିଛି, ଠିକ୍ ସେହିପରି ବିକ୍ରୟ ବ୍ୟବସ୍ଥାରେ ମଧ୍ୟ କିଛି ନିୟମ ରହିଛି। ବିଶେଷ କରି ବିକ୍ରୟ ପ୍ରକ୍ରିୟାରେ ପରିସମାପ୍ତି କେତେକ ନିୟମ ଉପରେ ଆଧାରିତ, ଯଥା: ନିଜ ଆସନରେ ହିଁ ରହିବା। କଥାବାର୍ତ୍ତା କରୁଥାନ୍ତୁ ବା ଦ୍ରବ୍ୟର ଉପସ୍ଥାପନ କରୁଥାନ୍ତୁ, ସର୍ବଦା ନିଜ ଆସନରେ ରହି କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଲିଖିତ ପ୍ରସ୍ତାବ ଦିଆଯିବା ଉଚିତ। ଦ୍ରବ୍ୟ ବା ସେବା ସମ୍ପର୍କରେ ଲିଖିତ ଆକାରରେ ପ୍ରସ୍ତାବ ଦିଆଯିବା ଉଚିତ, କାରଣ ଲିଖିତ ପ୍ରସ୍ତାବ ବିଶ୍ୱସନୀୟତା ମୌଖିକ ପ୍ରସ୍ତାବ ଠାରୁ ଯଥେଷ୍ଟ ଅଧିକ। ସ୍ପଷ୍ଟ ଭାବରେ ସୂଚନା ଆଦାନ ପ୍ରଦାନ। ସ୍ପଷ୍ଟ ଭାବରେ ସୂଚନା ଦେବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ଜଣେ ସେଲ୍ସ ପର୍ସନ ଗ୍ରାହକର ବିଶ୍ୱାସ ଭାଜନ ହୋଇଥାଏ। ତେବେ ଆଜିକାଲି କିନ୍ତୁ ପ୍ରତ୍ୟେକ ଆଲୋଚନା ଓ ଅନ୍ୟାନ୍ୟ କାର୍ଯ୍ୟଧାରା ଭିଡିଓ ରେକର୍ଡିଂ କରାଗଲା। ଆଖିରେ ଆଖିରେ ମିଶାଇ ଗ୍ରାହକଙ୍କ ସହ କଥାବାର୍ତ୍ତା କରିବା। ଏହି ପ୍ରକାର ଶୃଙ୍ଖଳା ଜ୍ଞାନ ସାଧାରଣତଃ ଅଭ୍ୟାସରୁ ହିଁ ଆସିଥାଏ। ଏହା ଗ୍ରାହକଙ୍କ ଭିତରେ ବ୍ୟବସାୟୀ ପ୍ରତି ବିଶ୍ୱାସ ସୃଷ୍ଟି କରିଥାଏ। ସର୍ବଦା ଏକ ପେନ୍ ନିଜ ପକେଟରେ ରଖିବା। ସବୁ ରାଜିନାମା ନିମନ୍ତେ ସ୍ୱାକ୍ଷର ଆବଶ୍ୟକ। ଏହି ଦୃଷ୍ଟିରୁ ବ୍ୟବସାୟୀଙ୍କ ନିକଟରେ ସର୍ବଦା କଲମଟିଏ ରହିବା ଆବଶ୍ୟକ। ବ୍ୟଙ୍ଗ ଦ୍ୱାରା ହସ ଖୁସିରେ ପରିବେଶ ସୃଷ୍ଟି କରିବା। ବ୍ୟଙ୍ଗ ପରିହାସ ନୁହଁ। ଏହି ମଜାଳିଆ ବ୍ୟବହାର ବ୍ୟକ୍ତି ବା ଗ୍ରାହକ ମନୋଭାବକୁ ହାଲୁକା କରିଦିଏ। ଏହା ବ୍ୟତୀତ ଅନ୍ୟାନ୍ୟ ଦିଗଗୁଡ଼ିକ ହେଲା ଗ୍ରାହକଙ୍କ ସହିତ ନିୟମିତ ସମ୍ପର୍କରେ ରହିବା, ସର୍ବଦା ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ନିଜ ଉପରେ ଦୃଢ଼ ଆସ୍ଥା ରଖି ଗ୍ରାହକଙ୍କ ସହ କଥାବାର୍ତ୍ତା କରିବା, ସକାରାତ୍ମକ ମନୋଭାବ ରଖିବା, ସର୍ବଦା ହସ ହସ ମୁହଁରେ କଥା। ଗ୍ରାହକଙ୍କ ଦ୍ୱାରା ସାମଗ୍ରୀର ଦାମ ବା ମୂଲ୍ୟ ଗ୍ରହଣ ଓ ତାର ପରିଚାଳନା। ସେଲ୍ସ ପର୍ସନ ଜିନିଷକୁ ବିକ୍ରି କରିବା ସଙ୍ଗେ ସଙ୍ଗେ ଉକ୍ତ ସାମଗ୍ରୀର ବିକ୍ରି ମୂଲ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ଗ୍ରାହକ ଦେଉଥିବା ଅର୍ଥର ସୁପରିଚାଳନା କରିବା କ୍ୟାସିୟରର କାମ। ସେଲ୍ସ ପର୍ସନ ମଧ୍ୟ ଏ ବିଷୟରେ ସବିଶେଷ ଜ୍ଞାନ ରଖିବା ଦରକାର। ସେଲ୍ସ ପର୍ସନ ଓ କ୍ୟାସିୟର ପେମେଣ୍ଟ ଗ୍ରହଣ କଲା ବେଳେ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗ୍ରାହକ କେଉଁ ପଦ୍ଧତିରେ ପେମେଣ୍ଟ କରୁଛନ୍ତି ଜାଣିବା ଆବଶ୍ୟକ। ଏହା ବିଭିନ୍ନ ଉପାୟରେ ହୋଇଥାଏ, ଯଥା debit card, credit card, internet banking, ନଗଦ ଇତ୍ୟାଦି। ପେମେଣ୍ଟ ପଦ୍ଧତିରେ ଥିବା ବିପଦ ବା ରିସ୍କ ବିଷୟରେ ଅବଗତ ହେବା ଦରକାର। କ୍ୟାସିୟର ଦାୟିତ୍ୱ ବିଷୟରେ ଜାଣିବା ଆବଶ୍ୟକ। ସମୟ ଅତିକ୍ରାନ୍ତ ହୋଇଯାଇଥିବା ଦ୍ରବ୍ୟ ବା ଏକ୍ସପାୟାର ପ୍ରଡକ୍ଟ ବିକ୍ରି ବେଳେ ଓ ପେମେଣ୍ଟ ଗ୍ରହଣ କରିବା ବେଳେ ଅତ୍ୟନ୍ତ ସାବଧାନ ହେବା ଉଚିତ।